ଭୁବନେଶ୍ୱରରେ ପହଞ୍ଚିଛି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଅସ୍ଥି କଳସ। ଅସ୍ଥି କଳସ ପହଞ୍ଚିଥିଲେ ଆଣି ପହଞ୍ଚିଥିଲେ ବିଜେପି ସଭାପତି ବସନ୍ତ ପଣ୍ଡା। ବିମାନବନ୍ଦରରୁ ଏକ ବିରାଟ ଶୋଭାଯାତ୍ରାରେ ଅସ୍ଥି କଳସକୁ ବିଜେପି କାର୍ଯ୍ୟାଳୟକୁ ନିଆଯାଇଛି ଏବଂ ବର୍ତ୍ତମାନ କାର୍ଯ୍ୟାଳୟ ନିକଟରେ ପହଞ୍ଚିଛି ଅସ୍ଥି କଳସ ଶୋଭାଯାତ୍ରା। ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ସିଧା ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ଇଏ ହେଉଛି ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ସେହି ଅସ୍ଥି କଳସ ଯାହାକୁ ଆଜି ଅଣାଯାଇଥିଲା ରାଜ୍ୟ ସଭାପତି ବସନ୍ତ ପଣ୍ଡା ଆଣିବା ପରେ ବିମାନବନ୍ଦର ଏକ ଶୋଭାଯାତ୍ରାରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଣାଯାଇଥିଲା। ଏଥିରେ ରହିଛି ଅସ୍ଥି କଳସ ଯାହାକୁ କି ଆସନ୍ତାକାଲି ପୁରୀ ମହୋଦଧିରେ ବିସର୍ଜନ କରାଯିବ। ହ୍ୟାଲୋ ହ୍ୟାଲୋ ଯେତେ ଗୁଡ଼ିଏ ସାରା ଦେଶରେ ରହିଛି ପବିତ୍ର ନଦୀ ଜଳ ଏବଂ ସବୁଠି ତାକୁ ବିସର୍ଜିତ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଅସ୍ଥି କଳସ ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ବରିଷ୍ଠ ବିଜେପି ନେତା ଗିରିଧର ଗମାଙ୍ଗ, ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ପୁଷ୍ପ ଅର୍ପଣ କରୁଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି, ପ୍ରଣିପାତ କରୁଛନ୍ତି। ଇଏ ହେଉଛି ସିଧା ଚିତ୍ର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ଆପଣ ଦେଖୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଅସ୍ଥି କଳସ ପହଞ୍ଚି ସାରିଛି ରାଜ୍ୟ କାର୍ଯ୍ୟାଳୟରେ, ବର୍ତ୍ତମାନ କିଭଳି ପରିବେଶ ଦେଖୁଛନ୍ତି ଏବଂ କ'ଣ କାର୍ଯ୍ୟକ୍ରମ ରହିଛି ଆଉ ଆଗକୁ? ନିହାତି ଭାବରେ ଗୋଟିଏ ବିରାଟ ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି, ଯେହେତୁ ଅଟଳଜୀଙ୍କର ଅସ୍ଥି କଳସ ପହଞ୍ଚି ସାରିଛି ଏବଂ ବିମାନବନ୍ଦରରୁ ଅସ୍ଥି କଳସକୁ ବିରାଟ ପଟରେ ଅଣାଯାଇଥିଲା। ବିଶେଷ କରି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଦିଲ୍ଲୀରୁ ସିଧାସଳଖ ଆଣିକି ଆସିଥିଲେ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ରାଜ୍ୟର ସମସ୍ତ ନେତୃବୃନ୍ଦ, ଯିଏକି ଭାରତୀୟ ଜନତା ପାର୍ଟିର ନେତା କର୍ମୀ, ସବୁ ଏକାଠି ହୋଇଥିଲେ ଏବଂ ବିରାଟ ପଟୁଆରରେ ଅଣାଯାଇଥିଲା। ଏବଂ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପୂର୍ବରୁ ମଧ୍ୟ ଅଟଳଜୀ ଅମର ରହେ ଧ୍ୱନିରେ କମ୍ପ୍ୟୁଟର ରାଜ୍ୟ କାର୍ଯ୍ୟାଳୟ ଏବଂ ବିଶେଷ କରି ପାଲା ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଏଇଠି ରାମନାମ ଜପୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି କି କିଭଳି ଭାବରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଏ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବେ ବ୍ୟବସ୍ଥା କରିଛି ଭାରତୀୟ ଜନତା ପାର୍ଟି। ଆସନ୍ତାକାଲି ମଧ୍ୟ ଏଇଠୁ ମଧ୍ୟ ଏ ଅସ୍ଥି କଳସକୁ ବିରାଟ ପଟୁଆରରେ ପୁରୀ ନିଆଯିବ, ସେଠାରେ ମଧ୍ୟ ସେଠି ସମର୍ପିତ କରାଯିବ, ସେଥିପାଇଁ ମଧ୍ୟ ଭାବେ ଆୟୋଜନ ହୋଇଛି। ଏ ସଂକ୍ରାନ୍ତରେ ଆମେ ବିଶେଷ ଭାବରେ ଆଲୋଚନା କରିବା, ମତ ନେବା। ତ ସୁମନ୍ତ, ଯାହା କୁହାଯାଉଥିଲା ଆଜି ରାତି ତମାମ ସେଠି ସଂକୀର୍ତ୍ତନ ଚାଲିବ ଏବଂ ରାତି ତମାମ ସେଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହିଁବୁ କାଲି ସକାଳେ ଯେଉଁ ରହିଛି ମହୋଦଧି ଅଭିମୁଖେ ବାହାରିବ, ତ କେତେବେଳେ ବାହାରିବ ଏବଂ ରାତି ସାରା କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଏବଂ ସେଠି ପରିବେଶ କିଭଳି ଦେଖୁଛନ୍ତି? ତ ଆପଣ ଦେଖୁଛନ୍ତି ଇଏ ହେଉଛି ଅସ୍ଥି କଳସକୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ଦଳର ବରିଷ୍ଠ ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଚିତାଭସ୍ମ ଓଡ଼ିଶା ପ୍ରଦେଶର ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟରୁ ଆଣି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ଯେ ଚିତାଭସ୍ମକୁ ରଖାଯାଇଛି ସର୍ବସାଧାରଣଙ୍କ ଦର୍ଶନ ପାଇଁ, ଏଠି ଓଡ଼ିଶାର ଲକ୍ଷ ଲକ୍ଷ ଜନସାଧାରଣ ଆସି ଶେଷ ସମ୍ମାନ ପ୍ରଦାନ କରିବେ ଏବଂ ଆସନ୍ତାକାଲି ସକାଳୁ ଏକ ବିରାଟ ଶୋଭାଯାତ୍ରାରେ ଏ ଚିତାଭସ୍ମକୁ ନିଆଯାଇ ପୁରୀରେ ବାରୁଣୀରେ ବିସର୍ଜନ କରାଯିବ। ଆପଣ ଶୁଣୁଥିଲେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ଏବଂ ଯାହା ସୂଚନା ଦେଉଥିଲେ କାଲି ମହୋଦଧିରେ ବିସର୍ଜନ କରାଯିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ବିଜେପି ରାଜ୍ୟ ସଭେ ଆସିଛନ୍।
न्यूज 18 आउ ओटीवी। अजात शत्रु श्रद्धेय भारत रत्न पूर्वतन प्रधानमंत्री अटल बिहारी वाजपेयी अस्थि कलश आज जगन्नाथ धाम मंदिर मालीन नगरी भुवनेश्वर से आसिक पहुंची एवं सारा ओडिशार जनसाधारण तांकू भलो पाउथुबा जे निजर आदर्श रे अचल अबिचल एवं अविरत राष्ट्र निर्माण कार्य रे व्रत रही अटल थिले से महान अटल बिहारी वाजपेयी अस्थि कलश रे पुष्पांजलि श्रद्धांजलि अर्पण करबा पई आसंता काली सकाळे जगन्नाथ धाम पुरी महोदधि अटलजी अस्थि चिताभस्म विसर्जित करदिन सार्वजनीन प्रार्थना सभा प्रदर्शनी पड़िया रखाई एवं दल मत निर्विशेष आम समस्त को निवेदन करुछु जे सर्वजनीन सर्वदलीय प्रार्थना सभारे समस्त राजनैतिक संगठन एवं ज्येष्ठ श्रेष्ठ वरिष्ठ विभिन्न क्षेत्र रे प्रतिष्ठा अर्जन करिथिबा जनसाधारण आबाल वृद्ध वनिता समस्ते आसिकरी तांकर अस्थि कलश रे श्रद्धांजलि अर्पण करिबा पाई तत्परे परे सारा ओडिशार 30टा जिल्ला रे ए अस्थि विसर्जन रो कार्यक्रम पवित्र नदी मानंकरे कराजिबा पाई रखा है छी। तत्संगे संगे प्रत्येक जिला हेडक्वार्टर रे श्रद्धांजलि सभा मंडल पर्यंत श्रद्धांजलि सभा एवं आमे समस्तंकु आमर वरिष्ठ कनिष्ठ कार्यकर्ता मानको अनुरोध करबु ग्रामांचल पर्यंत प्रिय अटल जींकर श्रद्धेय अटल जींकर श्रद्धांजलि सभा करवा पाई एवं आगामी दिन रे तांकर आदर्श रे आमे अनुप्राणित थैकरी प्रेरित थै। बहुत धन्यवाद सुमंती आपण सुनुथले बीजेपी राज्य सभापति बसंत पंडांकर प्रतिक्रिया जे कि अस्थि कलश को धरी पूर्वतन प्रधानमंत्री अटल बिहारी वाजपेयी अस्थि कलश को धरी आसी भुवनेश्वर में पहुंचा पर विमानबंदर एक विराट पटुआर में अणा जाता राज्य कार्यालय को सेठे बर्तमान रखा जाए आसंता काली पर्यंत रहिबे जो मैंने चाहिए साधारण जनता जैक दर्शन करें श्रद्धांजलि अर्पण करें आसंता काली पूरी महोदधि विसर्जन करा अस्थि को।